ପିଲାମାନେ, ଆଜି ଆର୍ଟିଷ୍ଟ ଅଙ୍କଲ ତୁମମାନଙ୍କ ପାଇଁ ଗଣିତ ମ୍ୟାଜିକ୍ ସହିତ ବାଇଗଣ ଚିତ୍ର କେଉଁଭଳି ଭାବରେ ଅଙ୍କନ କରିବ ସେହିଭଳି କଣ୍ଟେଣ୍ଟ ଆଣିଛନ୍ତି। ଦେଖ, ତମେମାନେ ତ ସ୍କୁଲରେ ନିଜ ନିଜ ଡ୍ରଇଂ ଖାତାରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରୁଥିବ, ହେଲେ ଆଜି ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ବାଇଗଣ ଚିତ୍ର କରୁଛନ୍ତି ତମେମାନେ ଟିକେ ଧ୍ୟାନପୂର୍ବକ ଦେଖ। ଆଉ ହଁ, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ଏହି ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅ। ତେବେ ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ଗୋଟିଏରୁ ଦୁଇଟି, ଦୁଇଟିରୁ ତିନୋଟି, ଏହିଭଳି ଭାବରେ ସିଏ 8ଟି ବାଇଗଣ ଚିତ୍ର ଅଙ୍କନ କରିସାରିଲେଣି। ତମେମାନେ ଜାଣିଛ, ଗୋଟିଏ ଚିତ୍ରକୁ ଉଚିତ ଆକୃତି ଦେବା ପାଇଁ ହେଲେ ଆମେ ସେହି ଚିତ୍ରକୁ ବାରମ୍ବାର ଅଙ୍କନ କରିବାକୁ ପଡ଼ିଥାଏ। ତେଣୁ ତମେମାନେ ଯଦି ଚିତ୍ର ଅଙ୍କନ କରୁଛ, ତେବେ ଗୋଟିଏ ଚିତ୍ରକୁ ବାରମ୍ବାର ଅଙ୍କନ କଲେ ସେହି ଚିତ୍ରଟି ଠିକ୍ ହୋଇଥାଏ। ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ 8ଟି ଚିତ୍ର, 8ଟି ବାଇଗଣ ଚିତ୍ର ଅଙ୍କନ କରିସାରିଲେଣି ଏବଂ ବାଇଗଣ ଚିତ୍ର ମଝିରେ ବୃତ୍ତ ଚିତ୍ର ଅଙ୍କନ କରୁଛନ୍ତି, କାରଣ ସେ ଗଣିତ ମ୍ୟାଜିକ୍ ତୁମମାନଙ୍କୁ ଆଜି ଦେଖେଇବେ ଏବଂ ତୁମମାନଙ୍କର ଉପସ୍ଥିତ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ ଆର୍ଟିଷ୍ଟ ଅଙ୍କଲ ଆଜି ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ। ତେଣୁ ସେ ପ୍ରଶ୍ନ ପଚାରିବା ପୂର୍ବରୁ ତୁମେମାନେ ଦେଖ, ବାଇଗଣ ଚିତ୍ରରେ କେଉଁଭଳି ଭାବରେ ରଙ୍ଗ ଦିଆଯାଉଛି। ବାଇଗଣର ଡେମ୍ଫରେ ସବୁଜ ରଙ୍ଗ ଦିଆଯାଉଛି ଏବଂ ବାଇଗଣରେ ଆମେ ବାଇଗଣୀ ରଙ୍ଗ ଦେବା। ତେବେ ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ 8ଟି ବାଇଗଣର ଡେମ୍ଫରେ ସବୁଜ ରଙ୍ଗ ଦେଇ ସାରିଲେଣି। ତାପରେ ସିଏ ବାଇଗଣରେ ବାଇଗଣୀ ରଙ୍ଗ ଦେବେ। ତେବେ ପିଲାମାନେ, ତୁମେମାନେ ତ ବାଇଗଣ ଚିତ୍ର ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିଲା ପରେ ଶିଖିଯିବ ଏବଂ ନିଜେ ନିଜେ ଘରେ ନିଜ ନିଜ ଡ୍ରଇଂ ଖାତାରେ ଅଭ୍ୟାସ କରିବ। ଦେଖ, ଆର୍ଟିଷ୍ଟ ଅଙ୍କଲ ବର୍ତ୍ତମାନ ବାଇଗଣୀ ରଙ୍ଗ ଦେବା ଆରମ୍ଭ କଲେ। ତେଣୁ ତୁମେମାନେ ଯେକୌଣସି ଚିତ୍ର କରିବ, ସେଇ ଚିତ୍ରକୁ ବାରମ୍ବାର ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ତେବେ ଏହି ବାଇଗଣ ଚିତ୍ର ସରିଗଲା ପରେ ମୁଁ ତୁମମାନଙ୍କୁ ଗଣିତ ମ୍ୟାଜିକ୍ ବା ତୁମମାନଙ୍କର ଉପସ୍ଥିତ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ ଗୋଟିଏ ଗଣିତ ପ୍ରଶ୍ନ ପଚାରିବି। ବୁଝିପାରିଲ ପିଲାମାନେ? ଗଣିତ ପ୍ରଶ୍ନ ପଚାରିବା ପାଇଁ ମୋତେ ଏହି ବାଇଗଣ ମଝିରେ ଥିବା ବୃତ୍ତ ଭିତରେ କିଛି ସଂଖ୍ୟା ଲେଖିବାକୁ ପଡ଼ିବ। ତେବେ ବର୍ତ୍ତମାନ ମୁଁ ସଂଖ୍ୟା ଲେଖିବା ଆରମ୍ଭ କରୁଛି। ତୁମେମାନେ ଦେଖ, ମୁଁ କେଉଁଭଳି ଭାବରେ 8 ଗୋଟି ବାଇଗଣରେ 8ଟି ସଂଖ୍ୟା ଲେଖୁଛି। ତୁମମାନଙ୍କର ପ୍ରଶ୍ନ ହେଲା, ଏହି 8ଟି ସଂଖ୍ୟା ଭିତରୁ 3ଟି ସଂଖ୍ୟାକୁ ଆଣି ଏମିତି ଭାବରେ ଯୋଗ କରିବ, ଏମିତି ଭାବରେ ମିଶାଇବ ଯେମିତି ମିଶାଣ ଫଳ 21 ହେବ। ତେବେ ତୁମମାନଙ୍କର ଉପସ୍ଥିତ ବୁଦ୍ଧିକୁ ପରୀକ୍ଷା କରିବା ପାଇଁ ଆଜି ମୁଁ ତୁମକୁ 8ଟି ସଂଖ୍ୟା ଭିତରୁ 3ଟି ସଂଖ୍ୟା ବାହାର କରି ତାକୁ ମିଶାଣ କରିବ ଏବଂ ମିଶାଣ ଫଳ 21 ହେବା ଆବଶ୍ୟକ। ତେବେ ମୋତେ କମେଣ୍ଟରେ କେଉଁ କେଉଁ ସଂଖ୍ୟା ମିଶିଲେ 21 ହେବ ମୋତେ ନିଶ୍ଚିତ ଜଣେଇବ। ତେବେ ପିଲାମାନେ, ମୋର ଏହି ଗଣିତ ପ୍ରଶ୍ନ ବା ଗଣିତ ମ୍ୟାଜିକ୍ଟା କେଉଁଭଳି ଭାବରେ ତୁମମାନଙ୍କ ମନକୁ ଛୁଇଁଲା ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ଉତ୍ତରକୁ ମଧ୍ୟ କମେଣ୍ଟରେ ଲେଖି ଜଣେଇବ ଯେ କେଉଁ 3ଟି ସଂଖ୍ୟା ମିଶେଇଲେ 21 ହେବ। ଧନ୍ୟବାଦ।